କିନ୍ତୁ ସ୍ୱାଧୀନତାର 77ତମ ଅମୃତ ମହୋତ୍ସବକୁ ସାରା ଦେଶ ଉତ୍ସାହର ସହ ପାଳନ କରୁଥିବା ବେଳେ ଏବେ ମଧ୍ୟ ଦେଶର ନାରୀ ପାଖରେ ତା'ର ଅଧିକାର ଓ କ୍ଷମତାକୁ ପହଞ୍ଚାଇବାରେ ପ୍ରଶାସନ ଓ ଆମେ ମଧ୍ୟ ବହୁ ପଛରେ। ଏବେ ମଧ୍ୟ ସାରା ଭାରତବର୍ଷରେ ଭ୍ରୂଣ ହତ୍ୟା, ନାରୀ ଶିକ୍ଷା ଓ ସଶକ୍ତିକରଣକୁ ପ୍ରାଧାନ୍ୟ ନ ଦେବା, ସମାଜରେ ନାରୀକୁ ଦ୍ୱିତୀୟ କ୍ଷମତାର ଅଧିକାର ଦେବା, ଯୌତୁକ ନିର୍ଯାତନା, ବଧୂ ହତ୍ୟା, ଦୁଷ୍କର୍ମ ଭଳି ଅପରାଧ ପ୍ରତିଦିନ ଗଣମାଧ୍ୟମ ହେଉ ଅବା ଆମେ ନିଜେ ଦେଖନ୍ତି ଓ ଶୁଣନ୍ତି। ଏହାର ପ୍ରତିକାର କିପରି ହେବ, ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଥିବ। ହେଲେ ପଦକ୍ଷେପ ନେବାର କାହା ପାଖରେ ମଧ୍ୟ ସାହସ ନଥିବ, ମୁଁ ଠିକ୍ ସେ ଜାଣିଛି। ଏଣୁ ଷ୍ଟୁଡେଣ୍ଟସ୍ ଓ ଆସ୍ପିରେଣ୍ଟସ୍ ଆମ ଦେଶର ଭବିଷ୍ୟତ। ଆଜିର ଏହି ଅମୃତ ମହୋତ୍ସବରେ ବୀର ପୁରୁଷଙ୍କ ବଳିଦାନକୁ ମନେ ପକାଇବା ସହ ନାରୀମାନଙ୍କୁ ନିଜ ଅଧିକାର ଓ କ୍ଷମତା ଫେରାଇବାର ନିଜ ସହ ଗୋଟିଏ ପ୍ରମିସ୍ କରନ୍ତୁ।